ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁରେ, ଯେ ପଞ୍ଚ ପୃଥୁଙ୍କ କୁମରେ ବିଜିତ ସ୍ୱନାମ ଯାର, ବସିଲା ନୃପାସନେ ବୀର। ତାର ଅନୁଜ ଚାରି ଭ୍ରାତ, ରାଜ୍ୟ ବିଭାଗେ ଯଥୋଚିତ। ଉତ୍ତର ଦକ୍ଷିଣ ପଶ୍ଚିମେ ଚାରି ପୂର୍ବ ଅନୁକ୍ରମେ। ହର୍ଷାକ୍ଷ ନାମେ ଯେ କୁମର, ତାହାର ପୂର୍ବ ଅଧିକାର। ଧୂମ୍ରକେଶକୁ ଦେଲେ ନୃପ, ଦକ୍ଷିଣ ଦିଗରେ ସେ ଅଧିପ। ପଶ୍ଚିମେ ବୃକ ନୃପ ରାଣବ, ଉତ୍ତର ଦିଗରେ ଦ୍ରବିଣ। ବିଶ୍ୱ ବିଜିତ ସ୍ୱନାମ ଯାର, ସେହି ସେ ପୃଥୁଙ୍କ କୁମର। ଦ୍ୱିତୀୟ ଅନ୍ତର୍ଧ୍ୟାନ ନାମ, ତାହାଙ୍କୁ କଲେକ ସଜନ। ଶୁଣି ବିଦୁର ହରଷିତ, ନମେ ମୈତ୍ରେୟ ପାଦଗତ। କିମର୍ଥେ ଅନ୍ତର୍ଧ୍ୟାନ ନାମ, ତାହାଙ୍କୁ ଦେଲେ ନରୋତ୍ତମ? ଏ ବଡ଼ ସଂଶୟ ମୋ ଚିତ୍ତେ, ଭୂମୁନି କହିବା ତଦନ୍ତେ। ଏମନ୍ତ ତାର ବାକ୍ୟ ଶୁଣି କହେ ମୈତ୍ରେୟ ମହାମୁନି, ହେ କୁରୁ ଶ୍ରେଷ୍ଠ ଭାଗ୍ୟବନ୍ତ, ଅମୃତ ପୃଥୁର ଚରିତ। ଶ୍ରବଣେ ଯେବେ ଇଚ୍ଛା ତୋର, କହିବା ଯେ ପୂର୍ବ ବିଚାର। ପୃଥୁ ଯେ ଅଶ୍ୱମେଧ କଲେ, ସକଳ ଦେବଙ୍କୁ ଭରିଲେ। ଯଜ୍ଞେ ପୂଜିଲେ ଭଗବାନ, ଦେବୋକ୍ତ କର୍ମେ କରି ଧରି ମନ। ଯଜ୍ଞେ ସୁବୁଦ୍ଧି ଭାବ ଯେତେ, ସମ୍ଭାର କରି ନାନା ମତେ। ଏମନ୍ତ ଯଜ୍ଞାରମ୍ଭ କାଳେ, ଅସହରିଲେ ଇନ୍ଦ୍ର ବଳେ। ବିଜିତ ଅଶ୍ୱ ତାହା ଜାଣି, ଇନ୍ଦ୍ର ନ ମାରି ଅଶ୍ୱ ଆଣି। ତା ଦେଖି କହେ ପୁରନ୍ଦର, ଭବିର ବେଗେ ମାଗ ବର। ତା ଶୁଣି ସେ ପୃଥୁ ନନ୍ଦନ, ଅତି ଆନନ୍ଦେ ତୋଷ ମନ। ମୋହର ବରେ ଇଚ୍ଛା ନାହିଁ, ଯେବେ ଯାଚିଲୁ ସୁର ସ୍ୱାଇଁ। ଏ ତୋର ଅନ୍ତର୍ଧ୍ୟାନ ଗତି, ପ୍ରସନ୍ନେ ଦିଅ ଶଚୀପତି। ଶୁଣି ସନ୍ତୋଷ ମଘବାନ, ତାହାଙ୍କୁ ଦେଲେ ଅନ୍ତର୍ଧ୍ୟାନ। ସେ ଘେନି ଅନ୍ତର୍ଧ୍ୟାନ ନାମ, ଶୁଣ ବିଦୁର ପୁଣ୍ୟୋତ୍ତମ। ସେ ପୁଣି ନିଜ ରାଜ୍ୟେ ରାଜା, ଧର୍ମ ପାଳଇ ଜନ ପ୍ରଜା। ତାର ଶିଖଣ୍ଡୀ ନାମ ନାରୀ, ରୂପେ କାମିନୀ ମନୋହରୀ। ତାହାର ଗର୍ଭେ ନୃପ ବୀଜେ, ପୁତ୍ର ଜନ୍ମିଲେ ମହାତେଜେ। ପାବକ ଶୁଚି ପବମାନ, ପୂର୍ବେ ଯେ ଥିଲେ ଅଗ୍ନି ଜାଣ। ସେ ଅଗ୍ନି ବଶିଷ୍ଠ କୋପରୁ, ଜନ୍ମିଲେ ତିନି ଯୋଗରୁ। ଆର ଯେ ପତ୍ନୀ ସରସ୍ୱତୀ, ଏ ଅନ୍ତର୍ଧ୍ୟାନର ଯୁବତୀ। ତାହାର ଗର୍ଭେ ଯେ କୁମର, ହବିର୍ଧାନ ଯେ ନାମ ତାର। ତାହାଙ୍କୁ କଲେ ସେ ନୃପତି, ତାହା ସେ ରାଜାର ସନ୍ତତି। ଅନ୍ତର୍ଧ୍ୟାନର ମାର୍ଗ ରାଏ, ବିଷୟ ସୁଖ ନ ଯୋଗାଏ। ସେ ଜ୍ଞାନ ବୈରାଗ୍ୟ ନୃପତି, ତେଜି ଏ ସକଳ ବିଭୂତି। ମନ ବିଚାରି ନୃପରାଣ, ଏ ସର୍ବ ଅନର୍ଥ କାରଣ। ରାଜା ସମ୍ପଦେ ଅନ୍ଧ ହୋଇ, ଅଜ୍ଞାନେ ଧର୍ମ ନ ଜାଣଇ। ମଣଇ ଶତ୍ରୁ ମିତ୍ର ଭାବ, ସକଳ ଘଟେ ଏକ ଜୀବ। ରାଜତ୍ୱ ଧର୍ମେ କ୍ରୋଧ ବହି, ପ୍ରଜା ପୀଡ଼ନେ ମନ ଦେଇ। ଅଧର୍ମ ମାର୍ଗେ ନିତ୍ୟ ବଳେ, ପ୍ରଜା ଭକ୍ଷଇ କ୍ଷୁଧା ନଳେ। ପ୍ରଜା ବିନାଶେ ଘୋର ପାପ, ନରକେ ପଡ଼ନ୍ତି ଅଧିପ। ପଡ଼ୁ ଏ ରାଜ୍ୟ କାର୍ଯ୍ୟ ନାହିଁ, ଯଜ୍ଞ କରିବା ସୁଖେ ରହି। ଯଜ୍ଞର ଛଳେ ସେ ରାଜନ, ତେଜିଲେ ନୃପ ସିଂହାସନ। ନିଷ୍କାମ ପଥ ଆଶ୍ରା କଲେ, ପରମ ପୁରୁଷେ ଭଜିଲେ। ସୋହଂ ଦୀକ୍ଷାରେ ରାଜନ, ଗମିଲେ ବୈକୁଣ୍ଠ ଭବନ। ସେ ହବିର୍ଧାନ ତା କୁମର, ବସିଲା ନୃପାସନେ ବୀର। ଯା ପତ୍ନୀ ନାମ ହବିର୍ଧ୍ୟାନୀ, ସୁରମୋହିନୀ ସୁଲୋଚନୀ। ତାହାର ଗର୍ଭେ ଛଅ ସୁତ, ଜନ୍ମିଲେ ତେଜ ବଳବନ୍ତ। ଗଏ ଯେ ହବିର୍ଷଦ ଶ୍ଲୋକ, କୃଷ୍ଣ ସତ୍ୟ ଯେ ଜିତ ବ୍ରତ। ସେ ହବିର୍ଧାନର ସନ୍ତତି, ମହତ ଗୁଣ ଅତି ପ୍ରତି। ସେ ଭାଗ୍ୟବନ୍ତ ତଣ୍ଡଧାରୀ, ତାଜସ ତ୍ରିଲୋକ୍ୟ ବିସ୍ତାରୀ। ସେ କ୍ରିୟା କାଣ୍ଡର ଦ୍ୱିଗୁଣ, ଅଦ୍ଭୁତ ତାର କର୍ମମାନ। ଯେ କର୍ମ କଲେ ଏ ଜଗତ, ଶୁଣ ବିଦୁର ଜଗତେ, ଶୁଣ ବିଦୁର କହୁ ତୋତେ। ଭୂତ ଭବିଷ୍ୟ ବର୍ତ୍ତମାନେ, ନ ଦେଖି ଏ ତିନି ଭୁବନେ। ଏ ଯୁଗେ ପ୍ରାଚୀନ ସ୍ଥଳ, ଗୁଣେ ବାଛାଦିଲେ ସକଳ। ଏଣୁ ତା ନାମ ମହିସ୍ଥଳେ, ପ୍ରାଚୀନ ବର୍ଷିଷ ଦେଲେ। ସେ ଯେ ପ୍ରାଚୀନ ମହିପତି, ବିବାହ ସମୁଦ୍ର ଦୁହିତି। ସେ ସତ ଦ୍ରୁତି କନ୍ୟା ସାର, ତ୍ରିଲୋକ୍ୟେ ନାହିଁ ପଟାନ୍ତର। ତାର ଚରିତ ପୂର୍ବ କଥା, ହୋଇଲା ଯେ ବଣ ବ୍ୟବସ୍ଥା। ବ୍ରହ୍ମା ତାହାର ପୁରେ ଆସି କନ୍ୟାକୁ ବରିଲା ବିଶ୍ୱାସୀ। ବ୍ରହ୍ମା ବଚନେ ସିନ୍ଧୁପତି ରାଜାରେ ବରିଲେ ଦୁହିତି। ଅଗ୍ନି ପ୍ରଦକ୍ଷିଣ କରନ୍ତେ ଯେନେ ଚଣ୍ଡାସୁ ଭୂମି ଗତେ। ସେ କନ୍ୟା ରୂପେ ହୁତାସନ ଅନଙ୍ଗେ ହୋଇଲା ଅଧୀନ। ସେ ସତ ଦ୍ରୁତି ରୂପବତୀ ଚରଣେ ନୂପୁର ଶୋଭନ୍ତି। ସେ ମତ ଦ୍ୟୁରଦ କାମିନୀ ଚରଣେ ନୂପୁରର ଧ୍ୱନି। ଶ୍ରବଣେ ଅଙ୍ଗନ ପୀଡ଼ିତ ମୂର୍ଖ ପଣ୍ଡିତ ସୁରବନ୍ତ। ତା ରୂପ ଦେଖି ବୁଧ ଜନେ ମୋହେ ପଡ଼ନ୍ତି ହତଜ୍ଞାନେ। ଅମର କିନ୍ନର ଉରଗ ସିଦ୍ଧ ଚାରଣ ଖଗ ମୃଗ ଇତ୍ୟାଦି ପଶୁ ଜୀବ ଯେତେ ତା ରୂପ ଦୃଶ୍ୟ ବିମୋହିତେ। ତା ପ୍ରତି ତୁଲେ ଜଗତ ନ ଦେଖି ସ୍ୱର୍ଗେ ମର୍ତ୍ତ୍ୟ ଜଗତେ ନ ଦେଖି ସ୍ୱର୍ଗ ମର୍ତ୍ତ୍ୟ ଗତେ। ସେ ପ୍ରାଚୀ ବରହି ରାଜନ ତା ରୂପେ ହୋଇଲା ଅଧୀନ। ସକଳ ଧର୍ମ ପର ପରିହରି ତା ବସେ ନିତ୍ୟ ଦଣ୍ଡଧାରୀ। ସେ କ୍ରୀଡ଼ା ମୃଗ ଜୀବ ପ୍ରାୟ ତା ରୂପ ଧ୍ୟାନ ଦୀନ। ସେ କ୍ରୀଡ଼ା ମୃଗ ଜୀବ ପ୍ରାୟ ତା ବସେ ଧର୍ମ କଲାକ୍ଷେ। ରାତ୍ର ଦିବସ ନ ଜାଣିଲା ତା ରୂପେ ଧ୍ୟାନ ଦୀନ ଗଲା। ତା ବିନା ଅଜ୍ଞାନେ ରାଜନ ନ କଲେ ଅନ୍ୟ କର୍ମ ମାନ। ସେ ପତ୍ନୀ ଠାରେ ତାର ବୀର୍ଯ୍ୟ ପୁତ୍ର ଜମି ବୀର୍ଯ୍ୟେ ପୁତ୍ର ଜନ୍ମିଲେ ମହାତେଜେ। ସେ ଦଶ ପୁତ୍ର ଆତ୍ମା ଏକ ସୁଧ ସୁନ୍ଦର ସୁବିବେକ। ସମ ଆକୃତି ରୂପ ବେଶ ଏକଇ ନାମ ପ୍ରତ୍ୟେକ। ତାହାଙ୍କୁ ଚାହିଁ ନୃପବର କହିଲେ ରାଜା ସୃଷ୍ଟି ପ୍ରଜା ସୃଷ୍ଟି କର। ତକ୍ଷଣେ ପିତା ଆଜ୍ଞା ପାଇ ସେ ପ୍ରଚେତା ଦଶ ଭାଇ। ତପ ସାଧନେ ଆଚମନ ପଥରେ ଭେଟିଲେ ଈଶାନ। ବୃଷଭ ବାହନେ ମହେଶ ଡମ୍ବରୁ ବାଦ୍ୟନାଦ ଘୋଷ। ଦୀର୍ଘେ ଉଚ୍ଚାରି ମୁଖ ନାମ ରାମ ଗୋବିନ୍ଦ କୃଷ୍ଣ ଶ୍ୟାମ। ଗୋବିନ୍ଦ ଗୋପାଳ ଶ୍ରୀହରି ସେ ହେ କୃଷ୍ଣ ଶ୍ରୀହରି ହେ ହୃଷିକେଶ ହେ ଦୈତ୍ୟାରି। ଆନନ୍ଦେ ଲୋମ ପୁଲକିତ ପ୍ରେମାଙ୍ଗ କଣ୍ଠ ଅଶ୍ରୁଜାତ। ଏମନ୍ତ ସମୟେ କୁମର ଦର୍ଶନ କଲେ ଦେବହର। ଭେଟିଲେ ପୂର୍ବ ପୁଣ୍ୟ ଫଳେ ଜାନାମ ଧରି ଅନ୍ତ କାଳେ। ପ୍ରାଣୀ ତରନ୍ତି ଅଘାର୍ଣ୍ଣବ ସେ ସର୍ବ ଦେବଙ୍କୁ ଦୁର୍ଲଭ। ତାହାଙ୍କୁ ଚାହିଁଣ ଗିରୀଶ କହନ୍ତି ଶୁଣ ବାଳ ଶିଷ୍ୟ। କାହାର ପୁତ୍ର ତୁମ୍ଭେମାନେ କି ନାମ ଗୋତ୍ର ପାଛାମନି। ବୟଂ ଆକୃତି ସମଦୃଶ୍ୟ ବାଳକ ନବୀନ ତୁମ୍ଭ ଦଶ। କିମର୍ଥେ ତୁମ୍ଭେ ଆଗମନ କହ ସଂଶୟ ତେଜି ମନ। ସେ ବେଦ ସେ ଦେବ ବାକ୍ୟ ସୁମଧୁର ମୂତ୍ର ଜିଣି ସୁଧାକର। ଶୁଣି ପ୍ରଚେତା ଦଶ ଭାଇ କହନ୍ତି ଶିରେ କର ଦେଇ। ଶୁଣିବା ପ୍ରଭୁ ଦେବ ଈଶ ପ୍ରଚେତା ନାମ ଅନ୍ତେ ଦଶ। ପ୍ରାଚୀନଗର ଅଧିପତି ତା ବୀର୍ଯ୍ୟେ ଆମ୍ଭେ ଉତପତି। ପିତା ବଚନ ତପ ଅର୍ଥେ ଅଇଲୁ ପ୍ରାଚୀ ଦିଗ ପଥେ। କୋଠର ତପସାଧ୍ୟ କରି ଭାବେ ସେ ବିଭୁ ନର ହରି। ତୁମ୍ଭ ଦର୍ଶନେ ଯୋଗୀଶ୍ୱର ଆମ୍ଭେ ସଂଶୟ ହେଲା ଦୂର। ତା ଶୁଣି ଦେବ ଉମା ସାଇ ସନ୍ତୋଷେ ତାଙ୍କୁ ଶିକ୍ଷା ଦେଇ। ସେ ତପେ ତୋଷି ତାଙ୍କ ମନ ସାନନ୍ଦେ ଗଲେ ନିଜ ସ୍ଥାନ। ଶୁଣି ବିଦୁର ବିପରୀତ ସଂଶୟ ଚିତ୍ତେ ଆଚ୍ଛାଦିତ। କହେ ମୈତ୍ରେୟ ମୁଖ ଚାହିଁ ଅଦ୍ଭୁତ ଦୁର୍ଘଟିତ ଏହି। ନର ଅମରେ କାହିଁ ସଙ୍ଗ କେମନ୍ତେ ହୋଇଲା ସଂଯୋଗ। ଏ ବଡ଼ ସଂଶୟ ଯେ ମତେ ଭୋ ମୁନି ଫେଡ଼ିବା ତଦନ୍ତେ। ସେ କାଳ ରୁଦ୍ର ରୂପେ ଜାତ ଉତ୍ପତ୍ତି ପାଳନ ତଦନ୍ତ। ସେ ଯେ ପ୍ରଚେତା ଭାଇ ଦଶ କି ରୂପେ କଲେ ତାଙ୍କୁ ଦୋଷ। ଦେବ ମାନବ ସଙ୍ଗ କାହିଁ ସେ ଯେ ଭେଟିଲେ ଉମା ସାଇଁ। ଅତି ଦୁର୍ଲଭ ମୁଖ୍ୟ ଅଙ୍ଗ ମନୁଷ୍ୟ ହୋଇଲା ସଂଯୋଗ। ଯେ ମୁକ୍ତ ଅଙ୍ଗ ଯୋଗୀ ଜନେ ତାଙ୍କୁ ଭାବନ୍ତି ତତ୍ତ୍ୱଜ୍ଞାନେ। ଧ୍ୟାନ ଧାରଣେ ନ ଦେଖନ୍ତି ସେ ଯେ ତୋଷିଲେ କାଳମୂର୍ତ୍ତି। ସେ ଆତ୍ମା ବିହନ୍ତା ପୁରୁଷ ଘୋର ଶକ୍ତିରେ ଯାର ପାଶ। ସେ ଯେ ଶିବ ମୃତ୍ୟୁ ଦଣ୍ଡଧର ଏ ଚରାଚର ପ୍ରାଣହର। ଏଣୁ ସଂଶୟ ମୋର ଚିତ୍ତେ ଭୂମୁନି କହିବା ତଦନ୍ତେ। ମୈତ୍ରେୟ ବାଚ ଶୁଣ ବିଦୁର ତୋଷ ମନେ ଯେ ପୂର୍ବ ଆଦିତ୍ୟ ବିଧାନେ। ଯେ ଶିବ ଶରୀରେ ଅଶେଷ ସ୍ଥିତି ପାଳନେ କଲେ ନାଶ। କର୍ମାନୁସାରେ ପ୍ରାଣୀଙ୍କର ସୃଜନ ପାଳନ ସଂହାର। ଅବିଦ୍ୟା କର୍ମେ କାଳ ରୂପୀ ଯେ ଶିବ ସୂର୍ଯ୍ୟ ରୂପେ ବ୍ୟାପୀ। ସୁବିଦ୍ୟା ଆଚାର ଯାହାର ତାଙ୍କୁ ସନ୍ତୋଷ ମୁଁ ଶୂଳଧର। ସମ ବିଷମ ତାଙ୍କ ନାହିଁ ମିତ୍ର ବଇରୀ ଅବା କାହିଁ। ଏଣୁ ସେ ମତେ ଯେ ଭାବନ୍ତି ଏ ଘୋର ମୃତ୍ୟୁ ନିସ୍ତରନ୍ତି। ସେ ଯେ ପ୍ରଚେତା ଭାଇ ଦୋଷ ପିତା ବଚନେ ତେଣୁ ତୋଷ। ତପ ସାଧନେ ଆଗମନ ତେଜି ସକଳ ଭୋଗମାନ। ସମୁଦ୍ର ନିକଟେ ମିଳିଲେ ଦିବ୍ୟ ସରୋବର ବରେ ଦେଖିଲେ। ସେ ଜଳ ଅତ୍ୟନ୍ତ ନିର୍ମଳ ଦର୍ଶନେ ହରେ ତୁଷାକୁଳ। ସୁଖ ଆନନ୍ଦେ ସ୍ଥିତି କର ଅମୃତ ତୁଲ୍ୟ ସୁମଧୁର। ପୁଷ୍ପ ସମୂହେ ବିରାଜନ୍ତି ଯେନେ ଆକାଶେ ଗ୍ରହପନ୍ତି। ପ୍ରସୂନ ଛଳେ ସୁନିର୍ମଳ ନାନାଦି ବନେ ଜାତି କୂଳ। ନୀଳ ଉତ୍ପଳ ଆଦି କରି ପୁଷ୍ପ ସମୂହେ ଛନ୍ତି ପୁରୀ। ପଙ୍କଜାରୁଣ ସୁପ୍ରକାଶେ ଶୋଭନ୍ତି ଇନ୍ଦିବର ପୃଷ୍ଠେ। ସେ ଜଳେ ନାନା ପଶୁ ପକ୍ଷୀ କୂଳ କ୍ରୀଡ଼ନ୍ତି କାମେ ମତି ଭୋଳ। ହଂସ ସାରସ ଚକ୍ରବାକ କାରକ କୁକୁର ଡାହୁକ। ମତେ ଭ୍ରମନ୍ତି ସ୍ୱନ ଦିଅନ୍ତି ଆନନ୍ଦେ ସୁମଧୁପାନ ମାତି। ତୀରେ ଶୋଭନ୍ତି ତରୁଲତା ବିବିଧ ଲତା ଆଚ୍ଛାଦିତା। ଶୁକ କୋକିଳ ପକ୍ଷୀ ଗଣେ ଶୋଷରେ ନାଦ ଅନୁକ୍ଷଣେ। ପଦ୍ମକେଶର ରଜ ନେଇ ଆନନ୍ଦେ ପବନ ବହଇ। ପୁଷ୍ପ ସୁଗନ୍ଧ ସୁମଧୁର ଯେ ଦିଗ ବିଦିଗ ପ୍ରସର। ବୃକ୍ଷରେ ଆରୋହୀ ମହେଶ ଯେ ସେ ବନେ ହୋଇଲେ ପ୍ରବେଶ। ଦେଖି ପ୍ରଚେତା ଦଶ ଭାଇ ଉଭା ଯେ ଶିର କର ଦେଇ। ଦଗ୍ଧ ହାଟକ ଦିଶେ କାନ୍ତି ରତ୍ନ ସମୂହେ ବିରାଜନ୍ତି। ସୁଗ୍ରୀବ କଣ୍ଠେ ଶୋଭାବନ ସୁନୀଳ ପ୍ରଭା ସୁଲକ୍ଷଣ। ଏମନ୍ତ ସମୟେ କୁମରେ ଦେଖି ଆନନ୍ଦ ସୁଖ ଭରେ। ସତ୍ୱରେ ଦଣ୍ଡବତ କଲେ ପ୍ରସନ୍ନ ରକ୍ଷଣ ବୋଇଲେ। ଭୋ ଧର୍ମ ରକ୍ଷଣ ଈଶାନ ତୋ ପାଦେ ନ ସେବି ଅଜ୍ଞାନ। ପ୍ରାଣୀ ଭୃଜୀବ ଦୁଃଖୀ ନଳେ ଦଗ୍ଧ ସନ୍ତାପ ମହାକୂଳେ। ଦାରା ତନୟ ସ୍ନେହେ ଜଡ଼ି ଦୁଃଖ ସଙ୍କଟେ ନିତ୍ୟ ପଡ଼ି। ଏଘେନି ତୋର ପାଦ କମଳେ ତା ଚିତ୍ତ ନ ରହେ ନିଶ୍ଚଳେ। ତୁ ନାଥ ଭକ୍ତଙ୍କ ସୋଦର ଅଧମ ଜନ ପାପହର। ତୋ ନାମ ଭାବନ୍ତି ଯେ ନିତ୍ୟ ସେ ତରି ତାରନ୍ତି ଜଗତେ। ଏମନ୍ତ ପ୍ରଚେତସ ଭଣି ଶୁଣି ସନ୍ତୋଷ ଶୂଳପାଣି। ପ୍ରସନ୍ନ ଚିତ୍ତେ ଶୂଳହସ୍ତ ଦେଖି ତାହାଙ୍କୁ ଶୀଳବନ୍ତ। କହନ୍ତି ପ୍ରଚେତ ସମାନ ଜାଣିଲୁ ତୁମ୍ଭ ମନ ଜ୍ଞାନ। ତେଣୁ ଦର୍ଶନ ଦେଲୁ ଆଗେ ଭୋ ପୁତ୍ର ବର ମାଗ ବେଗେ। ଶୁଣି ସନ୍ତୋଷ ପ୍ରଚେତସ ଯେନେ ଅପ୍ୟାନେ ସୁଧାରସ। ସତ୍ୱରେ ଦଣ୍ଡବତେ ପଡ଼ି କହନ୍ତି ଶିରେ କର ଯୋଡ଼ି। ଭୋ ପ୍ରଭୁ ତୋ ପାଦ କମଳେ ନ ଭଜି ମଜିଲୁ ଶୟଳେ। ବିଫଳେ ଗଲା ଆମ୍ଭ ଦିନ ତୋ କୃପା ବିନା ହୋ ଈଶାନ। ଏବେ ଜାଣିଲୁ ଶୁଭ ଚିନ୍ତି ତୋର ଦର୍ଶନେ ଏବେ ଜାଣିଲୁ ଶୁଭ ଚିତ୍ତେ ତୋର ଦର୍ଶନ ଆମ୍ଭ ହିତେ। ଅଶେଷ କର୍ମ ଗଲା ନାଶ ତୋର ପ୍ରସନ୍ନେ ଦେବ ଈଶ। ଭୋ ଦେବ କରୁଣା ସାଗର ପ୍ରସନ୍ନେ ଦୀନ ପାପ ହର। ତୁମ୍ଭ ପ୍ରସନ୍ନେ ପ୍ରାଣୀଙ୍କର ସ୍ୱର୍ଗାପବର୍ଗ ନୁହେଁ ଦୂର। ଭୋ ଯୋଗୀଶ୍ୱର ତୋ ମହିମା ନ ଜାଣି ପାରେ ସୁର ବ୍ରହ୍ମା। ଆମ୍ଭେ ବାଳକ ଶିଶୁମତି କାହୁଁ ଜାଣିବୁ ତୋର ଗତି। ଯେ ଆଜ୍ଞା ପ୍ରଭୁ କୃପା ତୋର ଧର୍ମାଦି କାମ ମୁଖ୍ୟ ଦ୍ୱାର। ଏମନ୍ତ ନାନା ସ୍ତୁତି କରି ପ୍ରେମ ଆନନ୍ଦେ ଅଶ୍ରୁପୂରି। ଏମନ୍ତ ନାନା ସ୍ତୁତି କରି ପ୍ରେମ ଆନନ୍ଦେ ଅଶ୍ରୁପୂରି। ଶୁଣି ପ୍ରମୋଦ ଉମାକାନ୍ତ ପ୍ରସନ୍ନେ କହନ୍ତି ଅନନ୍ତ। ହେ ପୁତ୍ର ଶୁଣ ମୋ ଉତ୍ତର ହରିଙ୍କ ଭକ୍ତ ପ୍ରିୟ ମୋର। ଭକ୍ତ ଜନ ଯେ ମୋ ହୃଦୟ ଏଣୁ ଭକ୍ତଙ୍କ ଠାରେ ଲୟ। ଯେ ଯଜ୍ଞେଶ୍ୱର ବାସୁଦେବ ଯାହାର ନାମ ଦୟାର୍ଣ୍ଣବ। ତ୍ରିଗୁଣେ ପାରେ ଯା ବ୍ୟବହାର ପ୍ରଧାନ ପୁରୁଷ ଈଶ୍ୱର। ତାହାଙ୍କ ଭକ୍ତ ଯେତେ ଜନ ସେ। ମୋର ଅଟନ୍ତି ଜୀବନ। ଏଣୁ ମୁଁ ତୁମ୍ଭର ପ୍ରସନ୍ନେ ବୈଷ୍ଣବ ନୁହନ୍ତି ଅଭିନ୍ନେ। ତାହାଙ୍କ ମହିମା ଯଶ ଗୁଣ ମୋତହୁଁ ଶୁଣ, ସାବଧାନେ ଶୁଣ। ଯେ ପ୍ରାଣୀ ଶତ ସମ୍ବତ୍ସରେ ସ୍ୱଧର୍ମ ସୁନିଷ୍ଠାଚାରେ, ତଦନ୍ତେ ବ୍ରହ୍ମଜ୍ୟୋତି ପାଇ ଅଶେଷ କଳ୍ମୁଷ ଛାଡ଼ଇ। ସେ ବିପ୍ର ଦେହେ କି ପ୍ରକାର ସେ ପୁଣ୍ୟ କରେ ନିରନ୍ତର, ଅସ ସେ ପୁଣ୍ୟ ଗର୍ଭ ଫଳେ ସେ ମତେ ଲଭେ ଅନ୍ତ କାଳେ। ବୈଷ୍ଣବ ପଦେ ଯେବେ ପାଇ ଏ ଲିଙ୍ଗ ଶରୀର ଧ୍ୱଂସଇ, ଲିଙ୍ଗ ଭଙ୍ଗନେ ମୁଖ୍ୟ ଯୋଗ ନ ଲଭେ ମୃତ୍ୟୁ ଭୟ ଅଙ୍ଗ। ତୁମ୍ଭେ ଭକ୍ତର ମଧ୍ୟେ ସାର ଲକ୍ଷଣ ଜାଣିଲୁ ତୁମ୍ଭର। ଆମ୍ଭର ପ୍ରିୟ ଯେବେ ହରି, ତୁମ୍ଭେ କେମନ୍ତ ମତେ ସରି। ଏଣୁ ମାନବ ଭକ୍ତ ସେହି ମୋ ପ୍ରିୟ ତହୁଁ କେହି ନାହିଁ। ଆହେ ପ୍ରଚେତା ବାହି ଦୋଷ, ଏ ତୁମ୍ଭ ବାକ୍ୟ ହେଲୁ ତୋଷ। ହରି ଭଜନ ଏ ପ୍ରକାର କହିବା ଦୃଢ଼ ଚିତ୍ତ ଧର। ସେ ହରି ପ୍ରସନ୍ନ ଏମନ୍ତେ ହେବ ତୁମ୍ଭର ଦୟା ଚିତ୍ତେ। ଏ ସର୍ବ ସ୍ତୋତ୍ରମାନ ମଧ୍ୟେ ସାର ତୁମ୍ଭେ ସକଳ ଚିତ୍ତେ ଧର। ଏମନ୍ତ କହିଣ ସନ୍ଦେଶ ଶୁଣି ବିଦୁର ମନେ ତୋଷ। ନୃପକୁମରେ ଦୟା ବହି ପ୍ରସନ୍ନେ କହନ୍ତି ଗୋସାଇଁ। ସେ ସର୍ବ ଯୋଡ଼ିବେନି କର ଶ୍ରବଣେ ଡେରି କର୍ଣ୍ଣ ଦ୍ୱାର। ରୁଦ୍ର ଉବାଚ ନିରତେ ସ୍ୱୟଂ ଯେ ପରମ ଆନନ୍ଦ ସୂକ୍ଷ୍ମ ନିରୂପମ। ସେ ରୂପେ ସିଦ୍ଧ ହୁଅ ତୁମ୍ଭେ ଯେଣୁ ଗୋବିନ୍ଦ ନାମ ଭାବେ। ତୁମ୍ଭର ସେବା ବଡ଼ପଣ ଜ୍ଞାନୀଙ୍କ ଆନନ୍ଦ କାରଣ। ଏଣୁ ଆନନ୍ଦ ଲଭ ମୋର କରୁଣାକର ଚକ୍ରଧର। ସକଳ ଆତ୍ମେ ନମସ୍କାର ନିରତେ ହୋଇବ ମୋହର। ତୋ ନାଭି ପଦ୍ମ ବ୍ରହ୍ମା ଜାଣେ ସେ ବିଶ୍ୱ ଉତ୍ପତ୍ତି, ତୋ ନାଭି ପଦ୍ମ ବ୍ରହ୍ମା ଜାଣ ସେ ବିଶ୍ୱ ଉତ୍ପତ୍ତି କାରଣ। ଏଣୁ ତୋ ନାମ ପଦ୍ମନାଭ କହନ୍ତି ସଂସାରେ ଦୁର୍ଲଭ। ସେ ନାମେ ପ୍ରଣିପତ୍ୟ ମୋର ଏ ବିନୁ ବାଞ୍ଛା ନାହିଁ, ମୋର ଏବିନୁ ବାଞ୍ଛା ନାହିଁ ଆର। ଏ ପୃଥ୍ୱୀ ଆପେ ତେଜ ବାୟୁ ଆକାଶେ ପଞ୍ଚଭୂତ ଯେଉଁ, ଶବଦ ସ୍ପର୍ଶ ରୂପ ରସ ପରେ ଗନ୍ଧ ମାତ୍ରେ ଶେଷ। ଏହାଙ୍କ ଅନ୍ତରାତ୍ମା ଏହି ଯେ ବିଶ୍ୱ ସଂସାରେ ସର୍ଜଇ। ତାହାଙ୍କୁ ପ୍ରଣିପାତ ମୋର ଏ ଭବୁ କରିବେ ନିସ୍ତାର। ଯେ ଅନ୍ତଃକରଣ ତତ୍ତ୍ୱର ଏ ମନ ବୁଦ୍ଧି ଅହଙ୍କାର, ତାହାଙ୍କ ଅନ୍ତରାତ୍ମା ହୋଇ ପ୍ରକାଶ କରୁ ତୁ ଗୋସାଇଁ। ଯେ ପ୍ରଭୁ ବୁଦ୍ଧି ଇଷ୍ଟ ଦାତା ଶ୍ରୀ ବାସୁଦେବ ଶୁଦ୍ଧ ଚେତା। ସେ ଅତି ଶାନ୍ତ ନିର୍ବିକାର ନମଇ ଭକ୍ତି ମତେ ତାର। ଅଧିଷ୍ଠାତାଧିକାରୀ ଯେହୁ ଶ୍ରୀ ଶଙ୍କର୍ଷଣ ମହାବାହୁ। ସେ ଯେ ଅନନ୍ତ ସିଦ୍ଧ ମୟେ ମୋ ପ୍ରଣିପାତ ତାଙ୍କ ପାଏ। ଯେ ପ୍ରଭୁ ଚିତ୍ରାଧିଷ୍ଠାତା ପ୍ରଦ୍ୟୁମ୍ନ ରୂପେ ବିଚାରନ୍ତା। ସେ ପ୍ରଭୁ ପାଦେ ମୋ ବିନତି ସେ ବିଶ୍ୱ ପ୍ରବୋଧ କରନ୍ତି। ତାଙ୍କ ପ୍ରସନ୍ନେ ମୋ ଅଜ୍ଞାନ ତତ୍କ୍ଷଣେ ହେବ ବିନାଶନ। ଇନ୍ଦ୍ରିୟ ଅଧିପ ଯେ ମନ ତାହାଙ୍କ ଅଧିଷ୍ଠାନ ନାମ। ଯେ ଅନିରୁଦ୍ଧ ଯେ ସେ ଈଶ୍ୱର କରିବେ ସଂସାରୁ ନିସ୍ତାର। ଯେ ସୂର୍ଯ୍ୟ ରୂପେଣ ପ୍ରକାଶ ପ୍ରତ୍ୟକ୍ଷେ ସେ ହର ପରମହଂସ। ସେ ତେଜେ ଜ୍ୟୋତିର୍ମୟ ଧରି ଏ ବିଶ୍ୱ ପ୍ରକାଶକୁ କରି। ସ୍ୱର୍ଗାପବର୍ଗ ଦ୍ୱାର ବେନି ଥାଇ ତାହାର ବୁଦ୍ଧି ଜ୍ଞାନୀ। ପବିତ୍ର ଚିତ୍ତେ ଯାର ସ୍ଥିତି ସେ ପ୍ରଭୁ ପାଦେ ମୋ ବିନତି। ସେ ନାମ ପ୍ରଣିପତ୍ୟ ମୋର ଏ ବିନୁ ନାହିଁ ବାଞ୍ଛା ଆର। ସେ ଅଗ୍ନି ରୂପେ ଭଗବାନ ଯଜ୍ଞାଦି ଯାହାର ସାଧନ। ପ୍ରଭୃତି ନିବୃତ୍ତିରେ କରି ସେ ହରି ସଂସାରେ ବିହରି। ସେ ପିତୃଦେବଙ୍କ କାରଣ ହୋଇଲେ ଅନ୍ୟ ସ୍ୱରୂପଣ। ସେ ସୋମ ରୂପ ନାରାୟଣ ଧଇଲେ ଯେ ଅର୍ଥ କାରଣ। ତ୍ରିପଦୀ ପାଦେ ମୋ ବିନତି ଯେଣେ ହୋଇବ ମୋର ଗତି। ସେ ଆତ୍ମା ରୂପେ ଭଗବାନ ସେ ସ୍ପର୍ଶ ରୂପେ ଆସ୍ୱାଦନ। ଯେ ମହୀ ରୂପେ ସର୍ବକାୟେ ବିଶ୍ୱ ସଂସାର ଯାର ଦେହେ। ସେ ପ୍ରଭୁ ଚରଣେ ମୋ ମନ ନିରତେ ରହୁ ଅନୁକ୍ଷଣ। ଯେ ତୁମ୍ଭେ ପଙ୍କଜ ଚରଣ, ଯେ ପ୍ରାଣୀ ପଶନ୍ତି ଶରଣ। ଅଶେଷ ମାୟା ଦ୍ୱନ୍ଦ୍ୱ ଭୟେ ଖଣ୍ଡନ୍ତି ପ୍ରଭୁ ଦେବରାୟ। ସେ ରୁଦ୍ର କହନ୍ତି କୁମର, ଏ ଗୀତା ଶୁଦ୍ଧ ମନେ ଧର। ସେ ଏ ଗୀତା ପୂର୍ବେ ବ୍ରହ୍ମା ମତେ କହିଲେ ଭୃଗାଦି ସହିତେ। ଏ ସ୍ତବ ପଢ଼ନ୍ତେ ଆମ୍ଭର ଅଜ୍ଞାନ ଦଶା ହେଲା ଦୂର। ମହେଶ କହିଲେ କର୍ଣ୍ଣରେ ଆନନ୍ଦ ଧରି ତା କୁମରେ। ସାଷ୍ଟାଙ୍ଗେ ତାହାଙ୍କ ଚରଣେ ନମିଲେ ପ୍ରଚେତସଗଣେ। କହଇ ବିପ୍ର ଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତ, କହଇ ବିପ୍ର ଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟେ ବୈୟାସିକା ଚତୁର୍ଥ ସ୍କନ୍ଧେ ରୁଦ୍ରଗୀତା ଉପାଖ୍ୟାନ ନାମ ଚତୁର୍ବିଂଶ।